ଶଳା, ମତେ ତମେ ବାଂଲାଦେଶୀ ମାରି କୋଉ ଜାଗାରେ? ହିନ୍ଦୁକୁ ଆମେ ଛାଡ଼ିମୁ। ଆମରି। କେନ୍ଦ୍ରାପଡ଼ା କୋଉ ଜାଗାରେ? କୋର୍ଟ ପାଖରେ ବା। କୋର୍ଟ ପାଖରେ। ଆଁ? କୋର୍ଟ ପାଖରେ? ଦେଖିବ କଣ, ଆମ ହିନ୍ଦୁକୁ ସମେ ଜାଳି ସାଇଲଣି ସେଠି। ପ୍ରତିଶୋଧ ନିଆଁରେ ଭାରତ ଜଳୁଛି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଦିନଠାରୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଜାଳି ପୋଡ଼ି ଭାଙ୍ଗି ଦେଉଛନ୍ତି, ଏ କଥା କ'ଣ ଭାରତବାସୀ ସହଜରେ ସହିଯିବେ? ତେଣୁ ପ୍ରତିପ୍ରଣୟ ହୋଇ ଭାରତବାସୀ ବାଂଲାଦେଶର ଲୋକମାନଙ୍କୁ କେହି ଛାଡ଼ୁନାହାନ୍ତି। ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ତେଣୁ ଏହିପରି ଏକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ମାଗିଆ, ମତେ ହିନ୍ଦୁକୁ ମାରୁଛ ନା? ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ ନା? ଏ ହେଉଛନ୍ତି ଜଣେ ଫେରିବାଲା। ଦୁଇ ପଇସା ଇନକମ୍ ଆଶାରେ ଗାଁକୁ ବ୍ୟବସାୟ କରିବାକୁ ଆସିଥିଲେ। କେହି ଜଣେ ବ୍ୟକ୍ତି କହୁଛନ୍ତି, "ତୁମେ ହେଉଛ ବାଂଲାଦେଶର ଲୋକ, ଆମେ ତୁମକୁ ଜମା ଛାଡ଼ିବୁ ନାହିଁ। କାହିଁକି ନା ତୁମ ଦେଶରେ ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ହିନ୍ଦୁ ମହିଳାମାନଙ୍କୁ ଦୁଷ୍କର୍ମ କରାହେଉଛି, ଜଗନ୍ନାଥର ପ୍ରତିମୂର୍ତ୍ତିକୁ ଜାଳି ପୋଡ଼ି ଦିଆହେଉଛି, ଆମେ ତୁମକୁ ଜମା ଛାଡ଼ିବୁ ନାହିଁ।" ଏ କଥା କହି ନିର୍ଦ୍ଧୁମ ମାଡ଼ ଖାଉଛନ୍ତି ନିରୀହ ଫେରିବାଲାଟି। ତେଣୁ ଏହା କେତେ ଦୂର ଠିକ୍, ଆପଣମାନେ ମତାମତ ଦିଅନ୍ତୁ। ମୋ ମତରେ ଯଦି ସେ ବାଂଲାଦେଶର ଲୋକ, ତେବେ ପୁଲିସଙ୍କ ସହାୟତାରେ ତାକୁ ଆରେଷ୍ଟ କରିବା କଥା। ପୁଲିସ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ତ ଏହିପରି ମାଡ଼ ଖାଇବା, ଏହା ଠିକ୍ ହେଉନାହିଁ। କାହିଁକି ନା ଆମକୁ ହ୍ୟୁମାନ୍ ରାଇଟ୍ ଦିଆଯାଇଛି, ମାନବିକତା ଅଧିକାର। ଯେକୌଣସି ସ୍ଥାନରେ, ଯେକୌଣସି ଦେଶରେ, ଯେକୌଣସି ପରିବେଶରେ ମୁକ୍ତ ଭାବରେ ଜୀବନଯାପନ କରିବାର ଅଧିକାର ଆମକୁ ଦିଆଯାଇଛି। ତେଣୁ ଏହିପରି ମନ ମୁତାମକୁ ମାଡ଼ ମାରିବା, ଏହା ଠିକ୍ ହେଉନାହିଁ। କାହିଁକି ନା ଆମ ଭାରତ ବର୍ଷରେ ପଥରର ଜବାବ ଇଟାରେ ଦେବା, ଇଟାର ଜବାବ ପଥରରେ ଦେବା, ଏହା ଭାରତ ଜମା କରେ ନାହିଁ। ଭାରତ ସଦା ସର୍ବଦା ଆଲୋଚନା ମାଧ୍ୟମରେ ସମସ୍ୟାକୁ ସମାଧାନ କରିଥାଏ। ତେଣୁ ଏହା ମୋ ମତରେ ଠିକ୍ ହେଉନାହିଁ। ମାଗିଆ, ଦେ ଦେ। ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ। ତୁ ଦେ ଆଧାର କାର୍ଡ, ଦେ ଆଧାର କାର୍ଡ, ଦେ। ଇଏ ଦେ ଆଧାର କାର୍ଡ, ଦେ ଗାଡ଼ିର କାଗଜ ପତ୍ର ଦେଖା। ଇଏ